ତାହେଲେ ଆମେ ପ୍ରଥମ ଭାଗରେ ଦେଖିଲୁ ଯେ ଜେଜେବାପା ଟିମୋଥିକୁ ତେରାଇ ଜଙ୍ଗଲରୁ ଘରଟକୁ ଘରକୁ ଆଣିଥିଲେ। ତେବେ ପ୍ରଥମ ବାଘ ଛୁଆଟିକୁ, ତେବେ ଦ୍ୱିତୀୟ ଭାଗରେ ଆମେ କ'ଣ କରିବା? ବାଘ ଛୁଆ ବିଷୟରେ ଜାଣିବା। ଖାଲି ଦ୍ୱିତୀୟ ଭାଗରେ କ'ଣ କୁହାଗଲା? ତେବେ ବାଘ ଛୁଆଟିକୁ ଜେଜେବାପା ଆଣି ତାଙ୍କ ପାଚକ ମେହମୁଦ ଦ୍ୱାରା ଗୋଟିଏ କ୍ଷୀର ବୋତଲରେ ସମ୍ପୂର୍ଣ୍ଣ ଭାବରେ ଲାଳନ ପାଳନ କରିଥିଲେ। କିନ୍ତୁ ଏହି କ୍ଷୀର ହଜମ କରିବା ଟିମୋଥି ପାଇଁ ସମ୍ଭବପର ନଥିଲା ଓ ପରେ ତାକୁ କଞ୍ଚା ଛେଳି ମାଂସ, କଡ୍ ଲିଭର ତେଲ ଖାଦ୍ୟ ରୂପେ ଦିଆଯାଇଥିଲା। ପରେ ପାରା ଓ ଠେକୁଆ ମାଂସ ଲୋଭନୀୟ ଆହାର ରୂପେ ତାକୁ ପ୍ରଦାନ ମଧ୍ୟ କରାଯାଉଥିଲା। ପିଲାବେଳୁ ଟିମୋଥିର ଦୁଇଟି ଖେଳସାଥୀ ଥିଲେ। ସେମାନେ ହେଲେ ମାଙ୍କଡ଼ ଓ ଟୋଟୋ। ଯିଏକି ବାଘ ଟିମୋଥିର ଲାଙ୍ଗୁଡ଼କୁ ଟାଣିବାକୁ ଖୁବ୍ ସାହସୀ ଦେଖାଉଥିଲା। ଟୋଟୋ ଟିମୋଥି ରାଗିଗଲେ ତାର ଜାଲି ଉପରକୁ ଚଢ଼ି ଯାଉଥିଲା ଓ ଆଉ ଜଣେ ସାଥୀ ଥିଲା ଏକ ଛୋଟ କୁକୁର ଛୁଆ, ଯାହାକୁ ଜେଜେବାପା ରାସ୍ତାକଡ଼ ଉପରୁ ପାଇଥିଲେ। ପ୍ରଥମେ ଟିମୋଥି କୁକୁର ଛୁଆ ପ୍ରତି ଖୁବ୍ ଭୟଭୀତ ଥିଲା ଓ କୁକୁର ଛୁଆ ତା ପାଖକୁ ଆସିବା ମାତ୍ରେ ହଠାତ୍ ସେ ପଛକୁ ହଟି ଯାଉଥିଲା। ଶେଷରେ କୁକୁର ଛୁଆକୁ ଟିମୋଥି ନିଜ ପିଠିରେ ଉପରେ ଚଢ଼ାଇ ବସିବାକୁ ଦେଲା। ଟିମୋଥି ପ୍ରିୟ ଓ ଆମୋଦକର କାର୍ଯ୍ୟ ମଧ୍ୟରୁ ତା ସହିତ ଖେଳୁଥିବା କୌଣସି ବ୍ୟକ୍ତି ବା ଜନ୍ତୁ ଆଡ଼କୁ ସେ ପଛେ ପଛେ ଲୁଚିକରି ଯିବାର ଅଭିନୟ କରୁଥିଲା। ଯେତେବେଳେ ଜେଜେବାପାଙ୍କ ସହିତ ରହିବାକୁ ଆସିଥିଲେ, ଲେଖକ କ'ଣ କହୁଛନ୍ତି? ତାଙ୍କର ପ୍ରିୟ ସାଥୀ ମଧ୍ୟରୁ, ଟିମୋଥିର ପ୍ରିୟ ସାଥୀ ମଧ୍ୟରୁ ସେ ମଧ୍ୟ ଜଣେ ହୋଇଯାଇଥିଲେ। ଏହା ଭିତରେ ସେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିକାଶ ପ୍ରାପ୍ତ ବାଘରେ ପରିଣତ ହୋଇଯାଇଥିଲା। ସେ ଯେତେବେଳେ ବନ୍ଧା ହୋଇଥିବା ଚେନ୍କୁ ଜୋରରେ ଟାଣି ଦେଉଥିଲା, ତାକୁ ନିୟନ୍ତ୍ରଣ କରିବା ଲେଖକ ପାଖରେ କଷ୍ଟକର ହୋଇପଡ଼ୁଥିଲା। ଘରେ ତାର ପ୍ରିୟ ସ୍ଥାନ ଥିଲା ବୈଠକ ଘର। ଏହି ଘରେ ପଡ଼ିଥିବା ଲମ୍ବା ସୋଫା ଉପରେ ସେ ନିଜକୁ ଖୁବ୍ ଆରାମ ମନେ କରୁଥିଲା। ଅତି ମର୍ଯ୍ୟାଦାର ସହିତ ତାହା ଉପରେ ଢଳି ବସୁଥିଲା ଟିମ। ଯିଏ ତାକୁ ଉଠାଇବାକୁ ଚେଷ୍ଟା କରୁଥିଲା, ସେ ତା ଆଡ଼କୁ କ୍ରୋଧ ଚାହାଣୀରେ ଗର୍ଜନ ମଧ୍ୟ କରୁଥିଲା। ଟିମୋଥିର ଅଭ୍ୟାସ ସବୁ ସଫାସୁତୁରା ଥିଲା। ଗୋଟିଏ ବିଲେଇ ଭଳି ସେ ନିଜର ପାଦ ନିଜ ନିଶରେ ନିଶ ମୁହଁକୁ ପୋଛି ସଫା କରୁଥିଲା। କିନ୍ତୁ ଟିମୋଥିକୁ ଯେତେବେଳେ ପ୍ରାୟ 6 ମାସ, ତାଠାରେ ଏକ ପରିବର୍ତ୍ତନ ଦେଖାଗଲା। ସେ ଯେତେ ବଢ଼ିବାକୁ ଲାଗିଲା, ତାହାର ବନ୍ଧୁତ୍ୱ ଭାବ କମିଗଲା। ବେଳେବେଳେ ରାତିରେ ଆମ୍ଭେ କୁକୁଡ଼ା ଭାଡ଼ିରୁ ବହୁତ ଆତଙ୍କିତ ଶବ୍ଦ ଶୁଣୁଥିଲୁ ଓ ସକାଳ ହେଲେ ବାରଣ୍ଡାରେ କୁକୁଡ଼ାମାନଙ୍କର ପର ଏଣେ ତେଣେ ପଡ଼ିଥିବାର ଦେଖିବାକୁ ମିଳୁଥିଲା। ଟିମୋଥିକୁ ଅଧିକାଂଶ ଚେନ୍ରେ ବାନ୍ଧି ରଖିବାକୁ ପଡ଼ୁଥିଲା ଓ ଶେଷରେ ଯେତେବେଳେ ଖଳ ପ୍ରକୃତିର ଉଦ୍ଦେଶ୍ୟ ବହନ କରିଥିବା ଓ ଦୃଶ୍ୟମାନ ହେଉଥିବା, ଜେଜେବାପା ନିଷ୍ପତ୍ତି ନେଲେ ଯେ ଟିମୋଥିକୁ ଗୋଟିଏ ପ୍ରାଣୀ ଉଦ୍ୟାନରେ ରଖିବା ସମୟ ଆସିଯାଇଛି। ଅତି ନିକଟରେ ଥିବା ଲକ୍ଷ୍ନୌ, ଏହା 200 ମାଇଲ ଦୂରରେ ଥିଲା, ନିଜ ପାଇଁ ଓ ଟିମୋଥି ପାଇଁ ଏକ ପ୍ରଥମ ଶ୍ରେଣୀର ରେଳ ଡବା ସ୍ଥାନ ସଂରକ୍ଷଣ କରି ଜେଜେବାପା ଟିମୋଥିକୁ ଲକ୍ଷ୍ନୌ ନେଇଗଲେ, ଯେଉଁଠାରେ ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ ଟିମୋଥି ଭଳି ସୁସ୍ଥ ସବଳ ଓ ପ୍ରାୟ ସୁଶୀଳ ବାଘକୁ ଏକ ଉପହାର ରୂପେ ପାଇ ବହୁତ ଖୁସି ହୋଇଗଲେ।